ଅରୁଣ ସାହୁଙ୍କ ବିଷୟ ତ ଆମେ ନ କହିବାଟା ଭଲ। ସେ କାହାଣୀ ଗଢ଼ିଆରେ ଯେ କେତେ ସିଦ୍ଧ ହସ୍ତ, ଏଇଟା ପୁରା ଓଡ଼ିଶାବାସୀ ଜାଣିଛନ୍ତି। ତାଙ୍କର ଏବିଭିପି ପ୍ରତି ଯେ ପାଥୋଲୋଜିକାଲ ଆଲର୍ଜି ଅଛି, ଏଇଟା ବି ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କୁ ଏବିଭିପି ବିଷୟରେ ଟିପ୍ପଣୀ ଦେବାକୁ କିଛି କେହି କହିନାହାନ୍ତି। ଆପଣଙ୍କୁ ଏବିଭିପି ବିଷୟରେ ବୁଝିବାକୁ ଗଲେ ତିନିଟା ଜନ୍ମ ଲାଗିଯିବ। ତେଣୁ ଆପଣ ତ ଅନ୍ତତଃ ଏନେଇ ଜ୍ଞାନ ଦିଅନ୍ତୁନି। ଆପଣଙ୍କ ଜ୍ଞାନ କେତେ? ଆପଣ ଜଣେ ହେଉଛନ୍ତି ତଥାଗତ ଅପରାଧୀ, ଅଭ୍ୟାସଗତ ଅପରାଧୀ। ଯୋଉ ଦସ୍ତଖତ ଅଭିଯାନକୁ, ସିଗ୍ନେଚର କ୍ୟାମ୍ପେନିଂକୁ କୋର୍ଡିନେଟ୍ କରିଥିଲେ, ତା ଦେହରେ ତାର ମଧ୍ୟ ସିଗ୍ନେଚର ଅଛି। ୟା ଭିତରେ ମୁଁ ସିଧାସଳଖ ଭାବରେ କହୁଛି, ଆମ ଭଉଣୀର ଯୋଉ ଆଜି ଏଭଳି ଅବସ୍ଥା ଘଟିଛି, ସେ ଆଜି ଆମ ଗହଣରେ ନାହିଁ, ଏଥିପାଇଁ ହତ୍ୟାକାରୀ ସ୍ୱୟଂ ଏନ୍ଏସ୍ୟୁଆଇ, ସ୍ୱୟଂ ବିସିଜେଡି। ଆଉ ଗୋଟେ ସବୁଠୁ ବଡ଼ ବିଷୟ ଆସିଲା, ଜଣେ ପ୍ରଖ୍ୟାତ ରାଜନେତା ଯିଏ ନିଜେ ଛାତ୍ର ଜୀବନରେ ମାନେ ଛାତ୍ର ଜୀବନରେ ଛାତ୍ର ରାଜନୀତିରୁ ଆସି ଏବିଭିପିକୁ କାଉଣ୍ଟର କଲେ, ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ଯିଏ କହିଲେ ଏବିଭିପି ସେ ଝିଅଟିକି ଜାଳିକି ମାରିଛି। ଆଜ୍ଞା, ଆପଣ ଅରୁଣ ସାହୁଙ୍କ ବିଷୟ ତ ଆମେ ନ କହିବାଟା ଭଲ। ସେ କାହାଣୀ ଗଢ଼ିଆରେ ଯେ କେତେ ସିଦ୍ଧ ହସ୍ତ, ଏଇଟା ପୁରା ଓଡ଼ିଶାବାସୀ ଜାଣିଛନ୍ତି। ତାଙ୍କର ଏବିଭିପି ପ୍ରତି ଯେ ପାଥୋଲୋଜିକାଲ ଆଲର୍ଜି ଅଛି, ଏଇଟା ବି ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କୁ ଏବିଭିପି ବିଷୟରେ ଟିପ୍ପଣୀ ଦେବାକୁ କିଛି କେହି କହିନାହାନ୍ତି। ଆପଣଙ୍କୁ ଏବିଭିପି ବିଷୟରେ ବୁଝିବାକୁ ଗଲେ ତିନିଟା ଜନ୍ମ ଲାଗିଯିବ। ତେଣୁ ଆପଣ ତ ଅନ୍ତତଃ ଏନେଇ ଜ୍ଞାନ ଦିଅନ୍ତୁନି। ଆପଣଙ୍କ ଜ୍ଞାନ କେତେ? ଆପଣ ଜଣେ ହେଉଛନ୍ତି ତଥାଗତ ଅପରାଧୀ, ଅଭ୍ୟାସଗତ ଅପରାଧୀ। ଆପଣଙ୍କ ନାଁରେ ଯଦି ନା ପୁରୁଣା ଫାଇଲ, ପୁରୁଣା କେସେସ୍ ଖୋଲାଯାଏ, ପରୀ ହତ୍ୟାକାଣ୍ଡଠୁ ନେଇ ଆହୁରି ସଙ୍ଗୀନ ଅପରାଧ ଆପଣଙ୍କ ନାଁରେ ଲାଗିଛି। 200ରୁ ଉର୍ଦ୍ଧ୍ୱ କେସ୍ ଆପଣଙ୍କ ନାଁରେ ବର୍ତ୍ତମାନ ଓପନ ହେଇଯିବ। ତେଣୁ ଆପଣ ଅନ୍ତତଃ ନିଜର ଜ୍ଞାନ ଦିଅନ୍ତୁନି। ଦାରୁ ପାଖରେ ଶୋଇଗଲେ କେହି କେବେ ଶୁଦ୍ଧ ହେଇଯିବେନି। ତେଣୁ ଆପଣଙ୍କ ମାନସିକତା କ'ଣ, ପରୀ ହତ୍ୟାକାଣ୍ଡ ବେଳେ ଆପଣ କୋଉଠି ଥିଲେ, ଅନ୍ତତଃ ଆପଣ ନ କୁହନ୍ତୁ। ଆପଣ ସେଇ ଲୋକ, ଆପଣଙ୍କର ଯେତେବେଳେ ମନ୍ତ୍ରୀ ପଦ ଥିବା ସମୟରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇଥିଲା। ଆପଣ ତ 8 ବର୍ଷ ହବ ଯୋଉ ବିଜୁ ଜନତା ଦଳ କ୍ୟାମ୍ପସରେ ଛାତ୍ର ସଂସଦ ନିର୍ବାଚନ କରି, ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି କ୍ୟାମ୍ପସରେ ଥିବା ନେତୃତ୍ୱମାନଙ୍କୁ ଭ୍ରୂଣ ହତ୍ୟା କରିଥିଲା, ଅନ୍ତତଃ ସେ ବିଜେଡି ନିଜ ଜ୍ଞାନ ଆସି ନ ଦଉ। ଆଉ ଏ ଯୋଉ ତଥାକଥିତ ଜଣେ ନେତ୍ରୀ ରାଜରାସ୍ତାରେ ଓହ୍ଲେଇକି ନ୍ୟାୟ ମାଗୁଛନ୍ତି, ଗୋଟେ ଭିଡିଓ ତାଙ୍କର ବହୁତ ଭାଇରାଲ ହଉଛି। ମମିତା ମେହେର କେସ୍ ବେଳେ ସିଏ କହିଥିଲେ ଯେ ଆପଣ ସବୁଠୁ ବେଷ୍ଟ ଉପାୟ, ଆପଣ ଆନ୍ଦୋଳନ କରନ୍ତୁ ନାହିଁ। ନିଜ ହାତରେ ପ୍ରମାଣ ଅଛି, ଏ ହାତରେ ପ୍ରମାଣ ଅଛି, ଏ ହାତରେ ଆପଣଙ୍କ ପାଖରେ ଏଭିଡେନ୍ସ ସବୁ ଅଛି। ଆପଣ ଯାଆନ୍ତୁ, କୋର୍ଟରେ କେସ୍ କରନ୍ତୁ ଏବଂ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସିଏ ବର୍ତ୍ତମାନ ଆସି ରାଜରାସ୍ତାକୁ ଓହ୍ଲାଉଛନ୍ତି। ଦିନ ଅପରାଧ ଥିଲା ତ ଏଇଭଳି ଯୋଉ ଅଣ୍ଡା ଚୋରଣୀ ଆଉ ଏ ଯୋଉ ରୋଡ ଉପରେ ଗରଜୁଥିବା ଛାତ୍ର ନେତା ମାନେ, ଯୋଉମାନେ ଛାତ୍ର ନେତା ନୁହନ୍ତି, ଦୟାକରି ଆପଣମାନେ ନିଜର ଜ୍ଞାନର ପରିସୀମା ସେତିକିରେ ରଖନ୍ତୁ। ଆଉ ଯୋଉ ଲୁଚୁଛି ନା ଗୋଡ଼ ଦିଟା ଦିଶୁଛି, ସେ କନସେପ୍ଟରୁ ତ ଅନ୍ତତଃ ବାହାରକୁ ବାହାରନ୍ତୁ।